ଦିନେ ଜଣେ ବ୍ୟକ୍ତି, ଯିଏକି ସବୁବେଳେ ଚାହାନ୍ତି ଭଗବାନ ମୋତେ ଅଟୋମେଟିକ୍ ଫଳ ଦେଇଦିଅନ୍ତି, ମୋତେ କିଛି କରିବାକୁ ପଡ଼ନ୍ତାନି, କିଛି ନ କରିକି ବି ମୁଁ ସଫଳତା ପାଆନ୍ତି ବା ଯେକୌଣସି ପ୍ରକାର ଖାଦ୍ୟ ମୋତେ ମିଳିଯିବ, ମୁଁ କିଛି ପରିଶ୍ରମ କରିବିନି, ଲେଜି, ଅଳସୁଆ ଲୋକ ଜଣେ। ଦିନେ ଏମିତି ଥିଲେ, ହଠାତ୍ ସେ କହିଲେ, ମୁଁ ଏଇଠି ଶୋଇଥିବି, ଦେଖିବା ଏଇ ଜଙ୍ଗଲରେ ଆପେଲ୍ କେଉଁଠି ମିଳିବ ବା ଫଳ ମିଳିବ, ମୁଁ ଖାଇବି। ଟିକେ କହିକି ଦୁଇପାଦେ ଆଗକୁ ଯାଇଛନ୍ତି, ଦେଖିଲେ ଜଷ୍ଟ କିଛି ବାଟ ଯାଇଛନ୍ତି, ମାନେ ଖାଲି ମିଳିବ, ସେ ଗଛକୁ ଚଢ଼ିବେନି, ମାନେ ତୋଳିବେନି, କିନ୍ତୁ ଖାଲି ମିଳିବ। କିଛି ବାଟ ଯାଇଛନ୍ତି, ସେ ହଠାତ୍ ଦେଖିଲେ ଜଣେ ଆପଣଙ୍କର ଗୋଟେ ପଶୁ ବିଲୁଆ, ଯାହାର ଦୁଇଟି ଗୋଡ଼ ଅଛି, ସେ ଗୁରୁଣ୍ଡି ଗୁରୁଣ୍ଡି ଯାଉଛି, ଯିଏକି ମାନେ ଶିକାର ନିଜେ ବି କରିପାରିବ ନାହିଁ କି ନିଜ ଖାଦ୍ୟ ନିଜେ ଖୋଜି ଆଣିପାରିବ ନାହିଁ। ସେହି ସମୟରେ ଇଏ ଦେଖିକି ଭାବିଲା ଯେ ଇଏ ଯେଉଁ ପଶୁଟି ନିଜେ ମଧ୍ୟ ଠିକ୍ ଭାବରେ ଚାଲିପାରୁନି କି ନିଜ ଖାଦ୍ୟ ମଧ୍ୟ ଯୋଗାଡ଼ କରିପାରୁନି, କ'ଣ କରୁଥିବ? ଭଗବାନ ଏସବୁ କ'ଣ କରିଛନ୍ତି? କିଛି ସମୟ ପରେ ହଠାତ୍ ଦେଖିଲା ଗୋଟେ ଲାୟନ୍, ସିଂହ ସେପଟରୁ କ'ଣ ହେଉଛି, ଆସୁଛି ଏବଂ ସେ ତା ମୁହଁରେ ଗୋଟେ ମାଂସଟେ ଧରିକି ଆସୁଛି। ଇଏ ଭାବିଲା, ଇଏ ଡରିକି ଗଛକୁ ଚଢ଼ିଗଲା ସାଙ୍ଗେ ସାଙ୍ଗେ ଏବଂ ସେ ଭାବିଲା ବୋଧେ ବିଲୁଆକୁ ସିଏ ଖାଇବ। କିନ୍ତୁ ପରିସ୍ଥିତି ବା ଭଗବାନଙ୍କ କୃପା, ସେ ଆସିଲା ଦୂରରେ, ସେ ମାଂସଟିକୁ ଛାଡ଼ି ଦେଇକି ବିଲୁଆ ପାଖରୁ ପଳେଇଲା, ରିଟର୍ଣ୍ଣ କରିଗଲା ସେ ସିଂହଟି। ଏ ଲୋକ ତାପରେ କିଛି ସମୟ ପରେ ଓହ୍ଲେଇଲା, ଓହ୍ଲେଇକି ଭଗବାନଙ୍କୁ ଡାକିଲା, ହେ ପ୍ରଭୁ, ଯିଏ ନ ଚାହୁଁଛି ତା ପାଖରେ ଆଣିକି ତମେ ଖାଦ୍ୟ ପହଞ୍ଚଉଛ, କିନ୍ତୁ ମୁଁ ଖୋଜୁଛି, ମୁଁ ଡାକୁଛି, କିନ୍ତୁ ମୋତେ ତମେ ଦଉନ ଦୁଇଟା ଫଳ, ମୋତେ ପରିଶ୍ରମ କରିବାକୁ କହୁଛ। କ'ଣ ମୋ ପାଇଁ ତମେ ବେଷ୍ଟ ପ୍ଲାନିଂ କରିଛ? ଖାଲି ମିଛରେ କହୁଛ ଭଗବାନ ଯାହା କରନ୍ତି ମଙ୍ଗଳ ପାଇଁ, କିଛି କରିନ, ଖାଲି ମିଛ କଥା। ସେଇଠୁ ତାଙ୍କୁ ଜଣେ ସାଧୁ ସେଇଠି ଦେଖାହେଲେ ଏବଂ ସିଏ ହିଁ ତାଙ୍କୁ ସେଇ ସ୍ୱରୂପରେ, ଭଗବାନ ସ୍ୱରୂପରେ ଉତ୍ତର ଦେଲେ ଯେ ମୁଁ ତମ ପାଇଁ ପ୍ଲାନ୍ କରିଛି। କହିଲା, ନାଇଁ, ଆପଣ ମିଛ କହୁଛନ୍ତି, ସେ ବିଲୁଆଟି ଚାଲିପାରୁନି, ତାକୁ ମିଳିଲା ଖାଇବା, ଆଉ ମୁଁ ଚାଲୁଛି, ବୁଲି ପାରୁଛି ବୋଲି ମୋତେ କହୁଛ ଆଣିକି ଦିଅ, ନିଜେ କର। ଏ କ'ଣ ପ୍ଲାନିଂ? ମୋତେ ବି ସେଇଭଳିଆ କରନ୍ତୁ ନା, ମୋ ପାଖରେ ଆସି ଖାଇବା ପହଞ୍ଚିବ। କିନ୍ତୁ ସେ ସାଧୁ ଜଣେ ଯିଏ ଭଗବାନ ସ୍ୱରୂପରେ, ସେ ଉତ୍ତର ଦେଲେ, ମୁଁ ତମ ପାଇଁ ପ୍ଲାନିଂ କରିଛି, ତମେ ବିଲୁଆ ନୁହେଁ, ସେ ସିଂହ ହେବା ପାଇଁ ମୁଁ ପ୍ଲାନିଂ କରିଛି, କିନ୍ତୁ ତମର ଆଳସ୍ୟ ତମକୁ ବିଲୁଆ ପାଖକୁ ଟାଣି ନେଉଛି। କହିବାର ଉଦ୍ଦେଶ୍ୟ ହେଲା ପିଲାମାନେ, ଆପଣମାନଙ୍କ ପାଇଁ ଭଗବାନ ନିଶ୍ଚିତ କିଛି ନା କିଛି, ଆପଣଙ୍କ କର୍ମ ଯଦି ଭଲ କରିଥିବେ, ଆପଣଙ୍କ ପାଇଁ ବହୁତ ବେଷ୍ଟ, the best ଆପଣମାନଙ୍କ ପାଇଁ ଭଲ ଜିନିଷ ରଖିଛନ୍ତି। ଆପଣ ନିଜକୁ, ନିଜର କ୍ୟାପାବିଲିଟିକୁ ଥରେ ଆଣନ୍ତୁ, ନିଜର ଆତ୍ମବିଶ୍ୱାସକୁ ବଢ଼ାନ୍ତୁ ଏବଂ ସିଂହ ପରି, ଲାୟନ୍ ପରି ନିଜେ ଶିକାର କରିବାର ପରିଶ୍ରମ କରି ଶିକାର କରନ୍ତୁ। ନିଜେ ଖାଇବା ସହ ନିଜ ପରିବାର ଭଲ ମନ୍ଦ ଆପଣ ସମସ୍ତଙ୍କୁ ଦେଇପାରିବେ। କେବେ ବିଲୁଆ ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ମୁଁ ରହିବି, ମୋତେ କିଏ ଆଣିକି ଦେବ। କିନ୍ତୁ ସେ ରହୁଛି, ତାର ନାହିଁ, କିନ୍ତୁ ଇଏ ଅଳସୁଆ ଲୋକ ପାଖରେ ସବୁ କିଛି ଥାଇକି ସେ ପାରୁନି। ସବୁବେଳେ ମନେ ରଖିଥିବେ ପିଲାମାନେ, ମୁଁ ଓଡ଼ିଶାର ପିଲାଙ୍କୁ ବାରମ୍ବାର କହିଛି, ଆମକୁ ଭଲ ପଦେ କଥା ସବୁବେଳେ ନିହାତି ଦରକାର। ସମସ୍ତ କ୍ଷେତ୍ରରେ ଆପଣମାନଙ୍କୁ ଜଣେ ଭଲ ମଣିଷ ହେବା ପାଇଁ ସବୁବେଳେ ଭଲ କଥା ନିହାତି ଦରକାର।